ଏଇ ରବିବାର ୱାର୍ଲ୍ଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଆମ ମୁଭି ଆସ୍ତିକ ନାସ୍ତିକ। ମୋର ତୋ ଉପରେ ବିଶ୍ୱାସ ନାହିଁ। ତମେ ହଉଚ ଭଗବାନ, ମୁଁ ହଉଛି ଅନନ୍ତ। ଆଜିଠୁ ତୁ ଲୋକମାନଙ୍କର ଭବିଷ୍ୟତ ଦେଖିପାରିବୁ। ଭବିଷ୍ୟତ ଦେଖିପାରିବି? ସବୁବେଳେ ତ ସେ ଠାକୁରଙ୍କର ମଜାକ ଉଡ଼େଇଲି, ଠାକୁର ଆଉ କେତେ ସହିବି? ଭବିଷ୍ୟତକୁ କେହି ବି ବଦଳେଇ ପାରିବେନି। ମୁଁ ବଦଳେଇବି, ଭବିଷ୍ୟତକୁ ମୁଁ ବଦଳେଇଦେବି। ହେତୁ ନିଆର ସବୁଠୁ ବଡ଼ ନାସ୍ତିକ। ସନ୍ଧ୍ୟା 6ଟାରେ ଅଳଙ୍କାର ଟିଭି ଏବଂ ତାରଙ୍ଗ ପ୍ଲସରେ ଦେଖିବାକୁ ଜମାରୁ ବି ଭୁଲିବେନି ଆମ ମୁଭି ଆସ୍ତିକ ନାସ୍ତିକ। କେବଳ ଅଳଙ୍କାର ଓ ତରଙ୍ଗ ପ୍ଲସ୍ ରେ।